ଶୁଭ ସକାଳ ପିଲାମାନେ। ଆଜି ଆମେ ଟଙ୍କା ପଇସାର ଯୋଗ ବିୟୋଗ ଉପରେ ଜାଣିବା। ଟଙ୍କାକୁ ଆମେ 100ରେ ଗୁଣିବା ହେଲେ କ'ଣ ହେବ ନା ପଇସା ହେବ। ଟଙ୍କାକୁ 100ରେ ଗୁଣନ କରିବାକୁ ପଡ଼ୁଥିଲା। ଟଙ୍କାକୁ କ'ଣ କରୁଥିଲେ? 100ରେ ଗୁଣନ କରୁଥିଲେ, ଆମର ପଇସା ହେଇଥିଲା। ପଇସାକୁ କ'ଣ କଲେ ଟଙ୍କା ହେଇଥିଲା? ପଇସାକୁ କ'ଣ କଲେ ଟଙ୍କା ଆସିବ ନା ପଇସାକୁ ଏବେ ଦେଖ ପିଲାମାନେ, ପୁନରାବୃତ୍ତି କରିବା ଟିକେ। ଟଙ୍କାକୁ ମନେକର 2 ଟଙ୍କା ଅଛି, 2 ଟଙ୍କା is equal to କେତେ ପଇସା ନା 2 ଇଣ୍ଟୁ 100 is equal to 200 ପଇସା ହେଲା। ଟଙ୍କାକୁ ପଇସା କଲେ ଆମେ କ'ଣ କରୁଥିଲେ ନା 100ରେ ଗୁଣୁଥିଲେ। ଆଉ ପଇସାକୁ ଟଙ୍କା କରିବା, ମନେକର ଦେଲା 700 ପଇସା, 700 ପଇସା is equal to କେତେ ଟଙ୍କା ନା ପଇସାକୁ 100ରେ ହରିବା। 700କୁ 100ରେ ହର, କେତେ ହେଲା? 7 ଟଙ୍କା ହେଲା, 7 ଟଙ୍କା 0 0 ପଇସା। ନହେଲେ ବି ଆମେ କ'ଣ କରିବା ନା ଡାହାଣ ଆଡ଼ୁ ପଇସା ଯାହା ଅଛି ତାହା ଲେଖିଦେଲା, ତାପରେ କ'ଣ କରିବା? ଡାହାଣ ଆଡ଼ୁ 2ଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଦେବା। କାହିଁକି ନା 100ରେ ଡାହାଣ ପଟେ ଏକର ଡାହାଣ ପଟେ 2ଟା ଶୂନ ଅଛି, ସେଥିପାଇଁ ଡାହାଣ ଆଡ଼ୁ 2ଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଦେବା। ବିନ୍ଦୁର ବାଁ ପଟେ ଯିଏ ରହିବ ସିଏ ଟଙ୍କା, ଡାହାଣ ପଟେ ଯିଏ ରହିବ ସିଏ ପଇସା। ହେଲା 7 ଟଙ୍କା 25 ପଇସା। ସେଇ ହିସାବରେ ଆମେ କରିଥିଲେ 825 ପଇସା କେତେ ଟଙ୍କା କେତେ ପଇସା? 825 କି 825 ଲେଖିଦେଲେ, ଡାହାଣ ଆଡ଼ୁ 2ଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଦେଲେ ହେଲା। ବିନ୍ଦୁର ବାଁ ପଟେ ଯିଏ ରହିବ ସିଏ ଟଙ୍କା, ଡାହାଣ ପଟେ ଯିଏ ରହିବ ସିଏ ପଇସା। ଏଠାରେ କେତେ ହେଲା? 8 ଟଙ୍କା 25 ପଇସା ହେଲା। ସବୁ ମନେ ପଡ଼ିଲା ପିଲାମାନେ? ଆଜି ବର୍ତ୍ତମାନ ଏବେ କ'ଣ କରିବା ନା ଟଙ୍କା ପଇସାରେ ଯୋଗ କରିବା। ବହି ଦେଖ ପିଲାମାନେ, ବହିରେ ଦେଇଛି ଟଙ୍କା ପଇସାର ଯୋଗ ଏଠି ଦେଇଛି। ଦେଖିବା ଆମର 149 ପେଜ୍ ଦେଖିବା। ବାପି ଦୋକାନରୁ 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଓ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ଦେଖିପାରୁଛ ଏଇଠି 28 ଟଙ୍କା 40 ପଇସା ମୂଲ୍ୟର ଆଳୁ ଆଉ 32 ଟଙ୍କା 50 ପଇସା ମୂଲ୍ୟର ପିଆଜ କିଣିଲା। ହେଲା, ଏଠାରେ ସେ ମୋଟରେ କେତେ ଟଙ୍କାର ଜିନିଷ କିଣିଲା? ଏଠାରେ ଆମେ କ'ଣ କରିବା? ଆଳୁ ଓ ପିଆଜର ମୂଲ୍ୟ ଜାଣିବା ପାଇଁ ଆମକୁ 28 ଟଙ୍କା 40 ପଇସାରେ 32 ଟଙ୍କା 50 ପଇସା ଯୋଗ କରିବାକୁ ପଡ଼ିବ ନା ନାହିଁ? ଏ ଦୁଇଟି ଯାକ କେତେ ଟଙ୍କାରେ କିଣିଲା? ଆଳୁ ପିଆଜ ମୋଟ କେତେ ଟଙ୍କାରେ କିଣିଲା ମାନେ କ'ଣ କରିବାକୁ ପଡ଼ିବ? ଆକୁ ଆମେ ଆକୁ ଆ ସହିତ ଯୋଗ କରିବାକୁ ପଡ଼ିବ। ହେଲେ ଆମର ବହିରେ ଦୁଇ ପ୍ରକାର ପ୍ରଣାଳୀ ଦେଇଛି ଦେଖ। ଗୋଟେ ପ୍ରକାର ପ୍ରଣାଳୀରେ ଦେଇଛି ଦେଖ, ଆଳୁର ମୂଲ୍ୟ ଦେଇଦେଲା, ପିଆଜର ମୂଲ୍ୟ ଦେଇଦେଲା, ତାକୁ କ'ଣ କଲା? ଟଙ୍କା ପଇସା ମିଶିକି ଦେଇଛି, ପଇସା କରିଦେଲା। ହେଲା, ଏଇଠି ବି ପଇସା ଗଲା। ଏଇଠି କ'ଣ କଲା? ପଇସାକୁ ପଇସା ଯୋଗ କଲା, ତାପରେ କ'ଣ କଲା? ଡାହାଣ ଆଡ଼ୁ 2ଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଲା। ଏଇଟା ଗୋଟେ ପ୍ରଣାଳୀରେ କଲେ ହେବ, ନହେଲେ ଏଇଟା ଗୋଟେ ପ୍ରଣାଳୀରେ କଲେ ବି ହେବ। ଦ୍ୱିତୀୟ ପ୍ରଣାଳୀରେ କ'ଣ ଦେଖ, ଆମେ ଆଳୁର ମୂଲ୍ୟ ଜାଣିଛେ କେତେ ଦେଇଛି? 28 ଟଙ୍କା 40 ଟଙ୍କା ଲେଖିଦେଲେ 28.40, ବା ତୁମେ ଦଶମ ପଢ଼ିଲେ ଜାଣିପାରିବ ଆର କେମିତି ବ୍ୟବହାର। 28.40 ହେଲା, 28 ଟଙ୍କା 40 ପଇସା। ପିଆଜର ମୂଲ୍ୟ 35 ଟଙ୍କା 50 ପଇସା। ଏଇଠି ଟଙ୍କା ପଇସା ବୋଇଲା ବେଳୁ ଲେଖିଲା ବେଳୁ କ'ଣ କରିବା ଆମେ? ଏଇଠି ବିନ୍ଦୁ ଦେଇଦେବା। ବିନ୍ଦୁ ଦେଇଦେଲେ ଡାହାଣ ପଟେ ଯେଉଁ 2ଟା ଅଙ୍କ ରହିବ ସେଇଟା ବିନ୍ଦୁର ଏ ଯେଉଁ ଦଶମୀ ବିନ୍ଦୁ ଦିଆହେଲା, ତା ଡାହାଣ ପଟେ ତାର 2ଟା ଯେଉଁ ଅଙ୍କ ରହିବ ସେଇଟା ହେବ ତାର ପଇସା। ଆକୁ ଆମେ ମିଶାଇ ଦେବା। ମିଶାଇ ଯେମିତି ନର୍ମାଲ୍ ମିଶାଣ ଭଳିଆ ମିଶାଇ ଦେବା। ଏଇଠି ଡାହାଣ ପଟେ ବିନ୍ଦୁ ଯେଉଁ ରହିଥିବ ସେମିତି ରହିଥିବ, ସେଇଟାକୁ ବିନ୍ଦୁକୁ ବିନ୍ଦୁ ରଖିବା। ଦେଖ ଏଇଟା କେମିତି ମିଶା ହେଇଛି। ଶୂନକୁ ଶୂନ ମିଶାଇଲେ ଶୂନ, 4 5 9, ବିନ୍ଦୁକୁ ବିନ୍ଦୁ ରଖିଲେ 8 2 10, ଶୂନ ରଖି ଆଣିଲା 1, 2 1 3, 3 3 6 ହେଲା। କେତେ ହେଲା? 60 ଟଙ୍କା 90 ପଇସା। ବୁଝିପାରୁଛ? ସେମିତି ଉଭୟ ଦେଖ, ଏ ଉଭୟ ପ୍ରଣାଳୀରେ ସମାନ ଉତ୍ତର ମିଳିଲା, କିନ୍ତୁ ଉଭୟ ପ୍ରଣାଳୀ ମଧ୍ୟରେ କ'ଣ ଭିନ୍ନତା ଅଛି କି? ଆମକୁ ଏଠି ସମାନ ଉତ୍ତର ମିଳିଲା ନା ନାହିଁ? ଏଇଠି ଦେଖ, ସେଇଠି କ'ଣ କଲା? 28 ଟଙ୍କା, 28 ଟଙ୍କା 40 ପଇସା 28 ଟଙ୍କା 40 ପଇସା is equal to କ'ଣ କରିଥିଲା? 2840 ପଇସା କରିଥିଲା। ଆଉ ଟଙ୍କା ପଇସା ଅଲଗା କଲାନି। ଏଇଟା ବି ସେମିତି 32 ଟଙ୍କା ହେଲା, 32 ଟଙ୍କା କେତେ ପଇସା? 50 ପଇସା is equal two କେତେ ହେଲା? 3250 ପଇସା। ପଇସାକୁ ପଇସା କରିବା, ଦେଖିବା ମିଶାଇବା ହେଉଛି କି ନାହିଁ। ଶୂନକୁ ଶୂନ, ଚାରି ପାଞ୍ଚ ନଅ, ଆଠ ଦୁଇ ଦଶ, ଶୂନ ରଖିଲା ଏକ, ତିନି ଦୁଇ ପାଞ୍ଚ ଏକ ଛଅ ହେଲା। ଏତିକି ଆଇଲା କ'ଣ? ଏତିକି ପଇସା ହେଲା, ଏତିକି ପଇସା। ହେଲେ ପଇସାକୁ ଟଙ୍କା କରିବାକୁ କ'ଣ କୁହାହେଇଥିଲା ନା ଲେଖିଦେବା ଯାହା ଦେଇଛି, ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଦେବା। ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଲେ, ହେଲେ ବିନ୍ଦୁର ବାମ ପଟେ ଯିଏ ରହିଲା ସିଏ ହେଲା ଟଙ୍କା, ଡାହାଣ ପଟେ ଯିଏ ରହିଲା ସିଏ ହେଲା ପଇସା। ହେଲା 60 ଟଙ୍କା 90 ପଇସା ମୋଟ ମୂଲ୍ୟ ଆସିଛି। ଦେଖ, ଏଇଠି ବହିରେ ଆସିଛି ନା ନାହିଁ? 60 ଟଙ୍କା 90 ପଇସା। ଏଇଠି ମିଶେଇଲା ବି ସେଇ ଆସିଲା। ପଇସା କଲା, ତାପରେ କ'ଣ କଲା? ତାକୁ ଟଙ୍କାରେ ପ୍ରଣାଳୀ କଲା, ପରିଣତ କଲା। ହେଲେ ଆମର ଯେଉଁ ଏଇଠି ହେଇଛି, ଦୁଇଟି ଯାକ ପ୍ରଣାଳୀ ସମାନ ଅଛି। ଟଙ୍କାକୁ ଟଙ୍କା ସହିତ ଯୋଗ କରାହେଇଛି ଆଉ ପଇସାକୁ ପଇସା ସହିତ ଯୋଗ କରାହେଇଛି। ଆଉ ତୁମକୁ ଆ ଭିତରୁ ଯେଉଁଟା ଭଲ ଲାଗୁଛି, ସେ ପ୍ରଣାଳୀ କରିବ। ପ୍ରକୃତରେ ଏଇଟା ସହଜ ଅଛି, ଏଇଟା ବି ସହଜ ଅଛି। ତୁମକୁ ଯେଉଁ ପ୍ରଣାଳୀଟା ଭଲ ଲାଗୁଛି, ତୁମେ ପରୀକ୍ଷାରେ କରିବ। ବର୍ତ୍ତମାନ ଦେଖ, ଟଙ୍କା ପଇସାର ବିୟୋଗ। ଯୋଗ କଲେ ଆମେ ବିୟୋଗ କରିପାରିବା ନା ନାହିଁ? ଆମକୁ ସବୁ ବିୟୋଗ ଆସୁଛି, ବିୟୋଗ ମଧ୍ୟ ଆମେ କରିପାରିବା। ଦେଖ ପିଲାମାନେ, ଉଦାହରଣ ଦେଲା, ବିୟୋଗ ଦେଖିବା। ଉଦାହରଣ ଦେଖ ପିଲାମାନେ, ଦେଇଛି 95 ଟଙ୍କା 50 ପଇସା ଫେଡ଼ାଣ 70 ଟଙ୍କା 85 ପଇସା। ଆକୁ ବିୟୋଗ କରିବାକୁ ଦେଇଛି। ପ୍ରଥମ ପ୍ରଣାଳୀରେ କ'ଣ ନା 95 ଟଙ୍କା 50 ପଇସା is equal କେତେ? 9550 ପଇସା ହେଲା। ତାପରେ 70 ଟଙ୍କା 85 ପଇସା ହେଲେ କେତେ? 70 ଟଙ୍କା 85 ବୋଲେ 7085 ପଇସା ହେଲା, 7085 ପଇସା। ଆକୁ ଆମେ ବିୟୋଗ କରିବା। ଦେଖ ପିଲାମାନେ, ବିୟୋଗ ଆମକୁ ସାଧା ବିୟୋଗ ଆସୁଛି, ସେମିତି ବିୟୋଗ କରିଦିଅ। 10ରୁ 5 ହେଲେ 5, ଏଇଠି ରହିଲା କେତେ? 4, 14 ହେଲା। 14ରୁ 8 ହେଲେ 6, 4 ରହିଲା। ଚାରି ଶୂନ ହେଲେ ଚାରି। ଏଠି ରହିଲା କେତେ? 8, 7, 7ରୁ 9, 9ରୁ 7 ହେଲେ 2 ହେଲା। 9ରୁ 7 ହେଲେ 2। କେତେ ହେଲା? 24 65 ପଇସା ହେଲା। ଆକୁ ଆମେ କ'ଣ କରିବା? 2465 ପଇସାକୁ ଟଙ୍କା କରିଦେବା। ପଇସାକୁ ଟଙ୍କା କଲେ କ'ଣ କରିବା ଯେ ଦଶମ ବିନ୍ଦୁ ପକାଇବା। 2465ର ଡାହାଣ ଆଡ଼ୁ ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ପକାଇଦେବା। କେତେ ହେଲା ନା is equal two 24 ଟଙ୍କା 65 ପଇସା ହେଲା। ଏହିପରି କରିବା। ନହେଲେ ଦ୍ୱିତୀୟ ପ୍ରଣାଳୀରେ ଦେଖ ପିଲାମାନେ, ଏଇଟା ତୁମକୁ ସହଜ ହେବ। ଏପରି ବି କରିପାରିବ। ଟଙ୍କା ପଇସା ହେଲା, ଏମିତି ରଖିଦେବ। ଲେଖିଛି 95 ଟଙ୍କା କେତେ ପଇସା? 50 ପଇସା। ସେଇଟାକୁ ଟଙ୍କା ତଳେ ଟଙ୍କା, ପଇସା ତଳେ ପଇସା ରଖିବା। ଏଠି କେତେ ଦେଲା? 70 ଟଙ୍କା 85 ପଇସା। 95 ଟଙ୍କା 50 ପଇସା, 70 ଟଙ୍କା 85 ପଇସା, ଆକୁ ଆମେ ବିୟୋଗ କରିବା। ଦେଖ, 10ରୁ 0ରୁ 5 ଯାଉନି, ଆଣିଲା 10। 10ରୁ 5 ହେଲେ 5। ଏଠି ହେଲା କେତେ? 4। 4 8 ଯାଉନି, ଆଣିଲା 1 10, 14। 14 ଏକ ଦଶ ବା 1 ଟଙ୍କା ଆଣିବା ହେଲା, 1 ଟଙ୍କା 100 ପଇସା। ଏଠି ରହିଲା କେତେ? 14। 14ରୁ 8 ଗଲେ 6। ଏଠୁ 1 ଟଙ୍କା ପଳେଇଛି ହେଲା। ଆଉ ରହିଲା ଏଠି 4, 4 ଶୂନ ହେଲେ 4। ଆଉ ରହିଲା ଏଇଠି କେତେ? 9। 9ରୁ 7 ହେଲେ 2 ହେଲା। 24 ଟଙ୍କା 65 ପଇସା ଆସିଲା। ଏହିପରି ବି ଆମେ କରିପାରିବା। ସେମିତି ବର୍ତ୍ତମାନ ଦେଖ ରେଟ୍ ଚାର୍ଟ। ଦୁଇଟି ଯାକ ପ୍ରଣାଳୀରେ ଦେଖିଲ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ରେଟ୍ ଚାର୍ଟ ବା ଚିଠା ପ୍ରସ୍ତୁତି। ଏଇଟା ତୁମର ପରୀକ୍ଷାରେ ନିଶ୍ଚୟ ଆସିବ ଏହିପରି। ହେଲେ ଦେଖ, ତୁମ ଗାଁରେ କିମ୍ବା ତୁମ ପାଖ ଘରେ ଡାକଘରୁ ଯାଇ ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର ଓ ଲଫାପାର ଦାମ ଆଣି ଦେଖିବା। ଆମର ଡାକଘର ତୁମେମାନେ ସବୁ ଯାଇଛ। ପୋଷ୍ଟ କାର୍ଡ଼ର ଦାମ କେତେ ଅଛି ବର୍ତ୍ତମାନ ବୁଝିବ ହେଲା, ଏଇଠି ପେନସିଲରେ ଲେଖିବ। ଆଉ ଅନ୍ତର୍ଦେଶୀୟ ପତ୍ର ବୁଝିକି ଏଇଠି ପେନସିଲରେ ଲେଖିବ। ଗୋଟିଏ ଲଫାପାର ଦାମ ବୁଝିକି ଏଇଠି ପେନସିଲରେ ଲେଖିବ। ବର୍ତ୍ତମାନ ଦେଖ, ଏଇଟା ଦେଇଛି ପୁରୁଣା ରେଟ୍ ହେଲା। ବର୍ତ୍ତମାନ ଏବେର ରେଟ୍ ଯାଇକି ତୁମେ ପୋଷ୍ଟାଲ ଅଫିସ୍, ପୋଷ୍ଟ ଅଫିସରେ ଯାଇ ବୁଝିକି ଲେଖିବ। ଏଇଠି ଦେଇଦେଇଛି, ଦାମଟା ଦେଇଦେଇଛି। ତୁମେ ପୋଷ୍ଟ ଅଫିସରେ ଯାଇକି ବୁଝିକି ଏଇଠି ରେଟ୍ଟା ପକାଇବ ପେନସିଲରେ, ବର୍ତ୍ତମାନର ରେଟ୍ କେତେ ଅଛି। ସେହିପରି ପୋଷ୍ଟ ତାକୁ ଧରିକିରି ଏଇଠି ସମାଧାନ କରାଯାଇଛି। ଏଇଠି ଦେଖିବା ଶ୍ରୀକାନ୍ତ, ଆଉ ଗୋଟେ ଦେଖ ଚିଠା ଦେଇଛି ଶ୍ରୀକାନ୍ତ ଭେରାଇଟି ଷ୍ଟୋର୍। ତାଠୁ କ'ଣ ଜିନିଷ, ତାଠୁ ଜିନିଷ କ'ଣ କ'ଣ ଅଣାହେଇଛି ଦେଖିଲ। ବର୍ତ୍ତମାନ ଦେଖିବା, ଗୋଟେ ଚିଠା ହେଇଛି, ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ ବିଭିନ୍ନ ପ୍ରକାର ଜିନିଷ ଅଣାହେଇଛି। ସେ ଯେଉଁ ଜିନିଷ କିଣିଛନ୍ତି କିଏ? ତୁମ ପରି ବୋଲି ଗୋଟେ ପିଲା, ତୁମ ପରି ପିଲାଟିଏ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ସେ ଝିଅଟା ହେଉଛି ମିତା। ସିଏ ଆଣିଛି ଜିନିଷ, ତାଙ୍କ ନାଁରେ ହେଇଛି ଚିଠିଟା। ଦେଖ, ଏଇଠି ସେ ବିଲ୍ଟା ହେଇଛି, ଚିଠା ନମ୍ବର ପକା ହେଇଛି। ଦେଖ, କ୍ରେତାଙ୍କ ନାମ ଜାଗାରେ ଏଇଠି ସେ ଯେଉଁ ଝିଅଟାର ନାଁ ଲେଖା ହେଇଛି। ତମେ ଲେଖିଲା ବେଳୁ, ତମେ ବିଲ୍ କଲା ବେଳୁ ତୁମେମାନେ ସବୁ ନିଜ ନିଜର ନାଁ ଲେଖିବ, ହେଲା? ଆଉ ଏଇଠି ତାରିଖଟା ପକାଇବ। ତାରିଖ କେତେ ପକାଇବ ନା, ଯେଉଁଦିନ ଏ ଚିଠା ପ୍ରସ୍ତୁତ କରୁଛ ସେ ତାରିଖଟା ପକାଇବ। ଏବେ ଆମେ ପରୀକ୍ଷାରେ ଲେଖିଲା ବେଳୁ ଯେଉଁଦିନ ଗଣିତ ପରୀକ୍ଷା ଥିବ ସେ ତାରିଖଟା, ସେଇ ଦିନର ତାରିଖଟା ପକାଇବା। ହେଲେ ଏଇଠି କ'ଣ କରିବା? ଏମିତି କ୍ରମିକ ନମ୍ବର କରିବା, ଜିନିଷର ନାମ ଏମିତି ତଳୁ ତଳୁ ଲେଖିବା, ଜିନିଷର ପରିମାଣ। ଦେଖ, ହରଡ଼ ଡାଲି 1 କେଜି ଅଣା ହେଇଛି ବୋଲେ ପରିମାଣରେ 1 କେଜି ଲେଖା ହେବ। ହରଡ଼ ଡାଲିର ରେଟ୍ ବା ଦର ଲେଖା ହେବ, ମାନେ କେଜି ପିଛା କେତେ ଟଙ୍କା ଅଛି ସେଇଟା ଲେଖିଲେ ଏଇଠି। ତାପରେ ଦାମ ହେଲା ଦର। ଦାମ କ'ଣ ସୂତ୍ର ନା ଦର ଇଣ୍ଟୁ ପରିମାଣ। ଦାମ ହେଲେ କ'ଣ ସୂତ୍ର ତୁମେମାନେ ଜାଣିଥ? ଦରକୁ ପରିମାଣରେ ଗୁଣିବା, ହେଲା? ପରିମାଣରେ ଗୁଣିବା ବୋଲେ କ'ଣ ଆସିବ ନା ଦାମ ଆସିବ, ହେଲା? ଏଇଠି ଦେଖ, ସେମିତି 1 କେଜି ଅଣାହେଇଛି। ଏଇଠି ସବୁ 1 କେଜି କରାହେଇଛି ତ, ସେଥିପାଇଁ ତୁମେ ଏଇଠି ଦର ଯେତିକି ଅଛି ଦାମ ସେତିକି ଅଛି। ଦେଖ, ଆମେ କରିବା, ମୁଁ କହିଲି ତୁମକୁ, ଦର ଇଣ୍ଟୁ ପରିମାଣ is equal two ଦାମ, ହେଲା? ଏଇଠି ଦେଖ, ଆମର ପରିମାଣ ଅଛି 1 କିଗ୍ରା, ଦର ଅଛି 70। ଆକୁ ଗୁଣି ଦିଅ, 70 ଏକେ 70, ଦାମ ପଡ଼ିଲା 70। ବୁଝିପାରୁଛ? ଏଇପରି ହେବ। ଦାମଟା କେମିତି ଆସିବ ନା ପରିମାଣକୁ ଦରରେ ଗୁଣିବା ବା ଦର ଇଣ୍ଟୁ ପରିମାଣ। ଏଇଠି ଯଦି ଆମେ 2 କେଜି ଆଣିଥାନ୍ତେ, ପରିମାଣଟା 2 କେଜି ଥାନ୍ତା, ଦାମ କେତେ ହେଇଥାନ୍ତା? 70 ଟଙ୍କା ଦର ହେଇଥାନ୍ତା। ଦାମ କେତେ ହେଇଥାନ୍ତା ନା 70 ଦୁଣେ 140। ଏଇଠି 140 ଲେଖା ହେଇଥାନ୍ତା। ବୁଝିପାରୁଛ ନା? ଦର ଇଣ୍ଟୁ ପରିମାଣ is equal two ଦାମ। ସେମିତି ଦେଖ, ଏଠି ସୋରିଷ ତେଲ ଅଣାହେଇଛି। ସିରିଏଲ୍ ନମ୍ବର 2ରେ ସୋରିଷ ତେଲ ଅଣାହେଇଛି ଲିଟରଟେ। ଲିଟର ସୋରିଷ ତେଲ କେତେ ଅଛି? 65 ଟଙ୍କା ପର୍ ଲିଟର ଲେଖା ହେଇଛି, ମାନେ ଲିଟର ପିଛା ଦର ହେଉଛି 65 ଟଙ୍କା। ସିଏ ଲିଟରଟା ଆଣିଛି, ତାକୁ କେତେ ଟଙ୍କା ଦେବାକୁ ପଡ଼ିବ? 65 ଟଙ୍କା ଦେବାକୁ ପଡ଼ିବ। ସେହିପରି ପିଆଜର ରେଟ୍ ପଡ଼ୁଛି, ଆଳୁର ରେଟ୍ ପଡ଼ୁଛି, ଦିଆସିଲର ରେଟ୍ ପଡ଼ୁଛି, ହେଲା? ଏଇଠି ରେଟ୍ ପଡ଼ିଲା, ରେଟ୍ ବା ଦର ପଡ଼ିଲା, ଦାମ ପଡ଼ିଲା। ଦାମଟା କେମିତି ପଡ଼ିଲା ଜାଣିଛ? ତୁମକୁ କହିଛି, ବାରମ୍ବାର କହୁଛି, ପରିମାଣକୁ ଦରରେ ଗୁଣିଲେ ଦାମ ଆସିବ, ହେଲା? ତାପରେ ଆସିଲା ପରେ କ'ଣ କରିବା? ଆମେ ଏଇଟା ମିଶାଇ ଦେବା। ମିଶାଇ ଦେଲା ପରେ ଏଇଠି ଯେତିକି ଆସିବ ସେତିକି ଲେଖିବା। ଆଉ ଏଇଠି ମୋଟ ଲେଖିବା। ଏ ମୋଟଟା ଯେତିକି ଆଇଲା ତାକୁ ଆମେ ଏଇଠି ଅକ୍ଷର ଲେଖିବା। ଏଇଠି ଯେଉଁ ସ୍ୱାକ୍ଷର, ବିକ୍ରେତାଙ୍କ ସ୍ୱାକ୍ଷର ଦେଇଛି ବା ଦସ୍ତଖତ ଦେଇଛି ଦୋକାନୀ ବାଲା, ଦୋକାନୀ ଯିଏ କରିଛନ୍ତି ସିଏ କ'ଣ କରିବେ? ସିଏ ଏଇଠି ଦସ୍ତଖତ କରିବେ। ବିକ୍ରେତାର ଦସ୍ତଖତ କଲେ କ'ଣ କରିବା ନା, ଯଦି ଏଇଠି ବିକ୍ରେତା ଦସ୍ତଖତ, ତୁମେ କ'ଣ କରିବ? ତୁମ ନାଁଟା ଲେଖିବ ଏଇଠି। କ୍ରେତା, ବିକ୍ରେତା ଅଲଗା, କ୍ରେତା ଅଲଗା। କ୍ରେତାରେ ନାମ କ'ଣ? ତୁମ ସାଙ୍ଗ ନାଁଟା ଲେଖିଦେବ, ହେଲା? ବୁଝିପାରୁଛ ନା ନାହିଁ? କ୍ରେତାରେ ନାମ ତୁମ ସାଙ୍ଗ ନାଁଟା ଲେଖିବ। ଆଉ ପରୀକ୍ଷାରେ ପଡ଼ିଲେ ଏ ଟାଇପ୍ର, ନହେଲେ ପରୀକ୍ଷାରେ ଯାହା ନାଁ ଦେଇଥିବ ତା ନାଁ ଲେଖିବ। କିଏ କିଣିଲା ଦୋକାନରୁ, କେଉଁ ଦୋକାନରୁ କିଣିଲା, ସେଇଠି ବିକ୍ରେତାରେ ତୁମ ଦସ୍ତଖତଟା ପକାଇଦେବ, ତୁମ ନାଁଟା ପକାଇଦେବ। ଆଉ ତୁମ ଦୋକାନର ନାଁ ଦେଇଥିବ ବା ପ୍ରଶ୍ନରେ ଯେଉଁ ଦୋକାନର ନାଁ ଦେଇଥିବ, ଏଇଠି ସେ ଦୋକାନର ନାଁ ଲେଖା ହେବ। ବୁଝିପାରିଲ? ଦୋକାନରୁ ଏଇଠି କ୍ରେତାଙ୍କ ନାମ କାହା ନାଁ ଲେଖା ହେବ ନା ଯିଏ କିଣିଥିବ, ପ୍ରଶ୍ନରେ ଦେଇଥିବ। ଏଇଠି ଯେମିତି ପ୍ରଶ୍ନରେ ଦେଇଛି ମିତା କିଣିଲା, ସେମିତି ପ୍ରଶ୍ନରେ ଦେଇଥିବ, ସେ କ୍ରେତାଙ୍କ ନାମ ତୁମେ ଏଇଠି ଲେଖିବ, ହେଲା? ଚିଠା ପ୍ରସ୍ତୁତି 5 ମାର୍କ ପରୀକ୍ଷାରେ ବାଧ୍ୟ ପଡ଼ୁଛି। ତୁମେମାନେ ଭଲ ଭାବରେ ବୁଝି କରିବ। ଦେଖ, ଏଇଟା ବୁଝି ସାରିଲା ପରେ ଏଇଠି ଦେଇଦେଇଛି, ତା ପାଇଁ କେତେଟା ପ୍ରଶ୍ନ ଦେଇଛି। ଏ ପ୍ରଶ୍ନ ସବୁ ତୁମେମାନେ ଏଇଠି ପେନସିଲରେ ଲେଖା ହେବ, ଲେଖିବ। ଦେଖ, ସେ କେଉଁ ଦୋକାନରୁ ସଉଦା କିଣିଥିଲା? ଶ୍ରୀକାନ୍ତ ଭେରାଇଟି ଷ୍ଟୋରରୁ କିଣିଥିଲା। ମିତା କେଉଁ କେଉଁ ଜିନିଷ କିଣିଥିଲା? ଏଠି ଦେଇଛି, ହରଡ଼ ଡାଲି, ସୋରିଷ ତେଲ, ପିଆଜ, ଆଳୁ, ଦିଆସିଲି ସବୁ କିଣିଥିଲା। ସଉଦା ବାବଦରେ କେତେ ଟଙ୍କା ଦେବାକୁ ପଡ଼ିଥିଲା ତାକୁ? ଏଠି 164 ଟଙ୍କା। ବୁଝିପାରୁଛ? ଏହିପରି ସବୁ ସେ ପ୍ରଶ୍ନ ଗୁଡ଼ିକ ଦେଇଛି। ତାର ଡାହାଣ ପଟେ ତୁମେ ତାର ଉତ୍ତର ପେନସିଲରେ ବହିରେ ଲେଖିବ। ଏ ଯେଉଁ ଦର ଦାମ ଲେଖା ଥିବା କାଗଜକୁ କ'ଣ କୁହନ୍ତି? ଚିଠା। ତାକୁ ଇଂଲିଶରେ କୁହାଯାଏ ବିଲ୍। ହେଲା, ବିଲ୍ ପ୍ରସ୍ତୁତି। ଚିଠା ବା ବିଲ୍ ହେଲେ ଇଂଲିଶରେ ବିଲ୍। ଚିଠାକୁ ଇଂଲିଶରେ କୁହାଯାଏ କ'ଣ? ବିଲ୍ ହେଲେ କୁହାଯାଏ। ହେଲା, ସେଇଟା କରିସାରିଲା ପରେ ଦେଖ, ଆଉ ଗୋଟେ ଦେଇଛି ସମାଧାନ କରିବା ପାଇଁ। ଅମିତ ଜନ୍ମଦିନ ପାଇଁ ତା ମା ସହିତ ଯାଇ 220 ଟଙ୍କା ଦେଇ ଗୋଟିଏ ପ୍ୟାଣ୍ଟ ଓ 125 ଟଙ୍କା ଦେଇ ଗୋଟିଏ ସାର୍ଟ କିଣି ଦୋକାନକୁ 500 ଟଙ୍କିଆ ନୋଟ୍ ଦେଲେ। କେତେ ଟଙ୍କା ନୋଟ୍ ଦେଲେ? 500 ଟଙ୍କିଆ ନୋଟ୍ ଦେଲେ। ସେ ଦୋକାନୀ କେତେ ଫେରାଇବ? ପ୍ରଥମେ କ'ଣ କରିବା? ପ୍ୟାଣ୍ଟର ଦାମ ଲେଖିଦେବା, ତାପରେ ସାର୍ଟର ଦାମ ଲେଖିଦେବା। ଏଇଠି ପ୍ୟାଣ୍ଟର ଦାମ କେତେ? 220। ସାର୍ଟର ଦାମ କେତେ? 125। ଏଠି ଲେଖିବା, ଏ ଦୁଇଟା ମିଶାଇବା, ମୋଟ ଆଣିଦେବା। ଏଠି ଧାରା ଦେଇଦେଇଛି, ତୁମେ ଖାଲି ପ୍ରଶ୍ନରୁ ଏ ଅଙ୍କ ଗୁଡ଼ା ଏଇଠି ପକାଇଦେବ। ପକାଇଦେଲା ପରେ ଏଇଟା ହେବ। ହେଲା, ତାପରେ ସେ ଦୋକାନୀକୁ କେତେ ଦେଲେ? 500 ଟଙ୍କା ଦେଲେ। ଏଠି ଲେଖିବ 500। ପ୍ୟାଣ୍ଟ ସାର୍ଟ ଦାମ କେତେ? ଏଇଟା ମିଶାଇଲା ପରେ ଏଇଠି ଯେତିକି ଯାଇଥିବ, ଏଇଠି ପକାଇବ। ଦୋକାନୀ କେତେ ଫେରାଇବ ନା, 500 ଟଙ୍କାରୁ ଏଇଠି ଯାହା ଏ ଯେଉଁ ଏ ରେଟ୍ଟା ମିଶାଇଥିବ, ଏଇଠି ପକାଇଲ। 500 ଟଙ୍କାରୁ ଏଇଠି ଫେଡ଼ିକି ଏଇଠି ପକାଇବ।